ଗୋଟିଏ ପିଲାଟିଏ ଛୋଟବେଳରୁ ସହରରେ ରହୁଥିଲା ଏବଂ ରଜ ଅବସରରେ ସେ ଗାଁକୁ ଆସିବାକୁ ମନ କଲା। ଓହୋ, ମୁଁ ଛୋଟବେଳରୁ ତ ଇଆଡ଼େ ହିଁ ଅଛି। ଗାଁକୁ ଟିକେ ଯାଏ ଦେଖିବା, ରଜ ବୋଲି ଗୋଟେ ଜିନିଷ କେମିତି ଲୋକ ପାଳନ୍ତି, ଭଲ ଲାଗିବ ବୁଲିଲେ। ସେ ଏମିତି କହିକି ବସ୍ଷ୍ଟାଣ୍ଡ ଆଡ଼କୁ ବାହାରିଲା ଗାଁକୁ ଆସିବ ବୋଲି। ବସ୍ରେ ଆସି ଠିକ୍ ସମୟରେ ଗାଁରେ ପହଞ୍ଚିଗଲା ଏବଂ ତା ଜେଜେମା ତାକୁ ଅପେକ୍ଷା କରି ବସିଥିଲେ। ତାକୁ ଦେଖି ତା ଜେଜେମା ବହୁତ ଖୁସି ହେଇଗଲେ। ମା, ମୁଁ ଗାଁକୁ ଆସିଲି। ଗାଁ ମୋତେ ବହୁତ ଭଲ ଲାଗେ। ରଜ କଥା ଶୁଣିଥିଲି, ରଜ କେମିତି ହୁଏ, ଏଇଥର ମୁଁ ଗାଁରେ ରହି ତାକୁ ପାଳନ କରିବି। ବାପ, ତତେ ମୁଁ ଅନେଇଥିଲି। ତତେ ଦେଖି ଖୁସି ଲାଗିଲା। ଚାଲ ଏବେ ଘରକୁ ଯିବା, ରଜ ପାଳନ କରିବା। ଆ ଖାଇବୁ ଆଲୋ। ଏମିତି କହିକି ଦୁହେଁ ଘରକୁ ବାହାରିଲେ। ଆଜି ନାତି ଓ ବୁଢ଼ୀ ଦୁହେଁ ବହୁତ ଖୁସି ଥିଲେ, କାରଣ ବୁଢ଼ୀ ଆଜି ନାତିକୁ ଏତେ ଦିନ ପରେ ପାଇଛି। କିଛି ସମୟ ପରେ ବୁଢ଼ୀ ଓ ନାତି ଆସି ଘର ପାଖରେ ପହଞ୍ଚିଗଲେ ଏବଂ ବୁଢ଼ୀ ତରତର ହୋଇ ରୋଷେଇ କରିବାକୁ ଧାଇଁଲା। ମା, ଆଜିର ରୋଷେଇଟା ବଢ଼ିଆ ଲାଗୁଥିଲା, ମସ୍ତ ହେଇଥିଲା। ହେଲେ ରଜରେ କ'ଣ କ'ଣ ଖାଇବାକୁ ସବୁ ହୁଏ ଗାଁରେ, ମୋତେ ଟିକେ କହିବୁ ତ? ନାତି ପାଟିରୁ ଏତେ କଥା ସରିଛି କି ନାହିଁ ବୁଢ଼ୀର ଗୋଡ଼ କ'ଣ ହେଲା ଏବଂ ଖଟ ବଜାଇ ନାଥୁ କି ନାହିଁ ବସି ପଡ଼ିଲା। କିଛି ସମୟ ବସି ବୁଢ଼ୀ ହାଲିଆ ମାରିଲା ଏବଂ ଠିଆ ହେଇ କହିଲା, ନାତିଆ, ତୋର ଏତେ କଥା ଜାଣିବା ଦରକାର ନାହିଁ। ତୁ ଶୋଇପଡ଼, କାଲି ସକାଳେ ଜାଣିବୁ। ଏତେ ନ ଗପି ଯା ଶୋଇବୁ। ଏତିକି କହି ବୁଢ଼ୀ ପଳେଇଲା ଓ ନାତି ଶୋଇବାକୁ ଗଲା। ନାତି ତ ସହରିଆ ପିଲା, ତାକୁ କେଉଁଠି ମା' କଥା ବିଶ୍ୱାସ ହେଉଥାଏ। ସେ ଯେମିତି ସେମିତି ହେଇ ଶୋଇଲା। ସେ ହଠାତ୍ ଉଠିକି ବସି ପଡ଼ିଲା ଓ ଚିଲେଇକି ଡାକ ଛାଡ଼ିଲା, ମା! ଏତିକିରେ ବୁଢ଼ୀ ଦୌଡ଼ି ଦୌଡ଼ି ଆସି ନାତି ପାଖରେ ପହଞ୍ଚିଲା। ମା, ପ୍ରଭୁ ଜଗନ୍ନାଥ ମୋ ସ୍ୱପ୍ନରେ ଆସିଲେ। ରଜରେ କ'ଣ କ'ଣ ହୁଏ ସେ ସବୁ ମୋତେ ଦେଖେଇଲେ। ସେ ଦୋଳି ଖେଳୁଛନ୍ତି, ପୋଡ଼ପିଠା ଖାଉଛନ୍ତି, ରଜ ପାନ ଖାଉଛନ୍ତି, କେତେ କ'ଣ। ଯା ହଉ ରେ ନାତିଆ, ତତେ ଜଗନ୍ନାଥ ଦେଖାଦେଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ ପ୍ରଭୁ। ହଁ ମା, ରଜ ବିଷୟରେ ତୁ କହିଲୁନୁ, ସେଥିପାଇଁ ପ୍ରଭୁ ମୋତେ ସ୍ୱପ୍ନରେ ରଜରେ କ'ଣ କ'ଣ ହୁଏ ସବୁ କହିଲେ, ଯେଉଁଥିରେ କି ମୁଁ ଗାଁ ବିଷୟରେ ଜାଣିପାରେ, ତାଙ୍କ ସଂସ୍କୃତି ପରମ୍ପରା ବିଷୟରେ ଜାଣିପାରେ। ସତରେ ମା, ଜଗନ୍ନାଥ ବହୁତ ମହାନ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପରି ପ୍ରଭୁ ଓଡ଼ିଶାରେ ହିଁ ଏକ ଓଡ଼ିଶାକୁ ବହୁତ ବଡ଼ କରିଛନ୍ତି। ଜୟ ଜଗନ୍ନାଥ। ଏତିକି କହି ନାତି ଟୋକା ଚାଲିଲା ପହିଲି ରଜରେ ରଜ ଦେଖିବା ପାଇଁ। ସେ ଗାଁ ବୁଲିଲା ଓ ଝିଅ ପିଲା ରଜ ଦୋଳିରେ ଦୋଳି ଖେଳୁଥିବାର ସେ ଦେଖିଲା ଓ କହିଲା, ଦିଦି, ମୋତେ ରଜ ଦୋଳିରେ ଦୋଳି ଖେଳେଇ ଦିଅ, ମୁଁ ନୂଆ ଆସିଛି। ନା, ମୁଁ ଏବେ ଆସିଲି। ତୁ ଆଗ ଦୋଳିକି ଯା, କେତେ ଦୋଳି ବନ୍ଧା ହେଇଛି ଓ ପିଲାଙ୍କ ସାଙ୍ଗରେ ମଧ୍ୟ ଖେଳିବୁ ତୁ ସେଠି। ତାଠୁ ଏତିକି କଥା ଶୁଣି ସେ ଆଗ ଛକକୁ ଗଲା ଏବଂ ଦେଖିଲା ବହୁତ ବଡ଼ ବଡ଼ ଦୋଳି ଲଗାଯାଇଥିବାର। ଦିଦି, ମୋତେ ଟିକେ ଦୋଳି ଖେଳେଇବାକୁ ଦିଅ। ଆଗ ଛକରେ ଗୋଟେ ଦୋଳିରେ ଦିଦି ଥିଲେ, ତାଙ୍କୁ କହିଲି, ସେ ମୋତେ ମନା କଲେ। ମୁଁ ନୂଆ ଆସିଛି ସହରରୁ, ମୋତେ ଟିକେ ଖେଳିବାକୁ ଦିଅ। ଦୋଳିରେ କେମିତି ଲାଗେ ବସିଲେ ମୁଁ ଜାଣିନି। ମୁଁ ରଜ ପିଠା, ରଜ ପାନ ଆଉ ଦୋଳି ଖେଳିବାକୁ ଚାହେଁ। ମୋତେ ଖେଳିବାକୁ ଦିଅ, ଟିକେ ଦିଅ। ଏତିକି କହିବାରୁ ଝିଅମାନେ ଦୋଳିରୁ ଉଠିଗଲେ ଏବଂ ନାତି ଟୋକା ଯାଇ ମନ ଖୁସିରେ ଦୋଳିରେ ଖେଳିଲା। ସେ ବସୁ ବସୁ ତାକୁ ଡର ଲାଗିଲା। ନୂଆ ଖେଳିଛି, ହେଲେ ନାତି ଟୋକା ଏତେ ଡରୁଆ ନଥିଲା। ସେ ସାହସ ମଧ୍ୟ ଖେଳିଲା। ସେ ମନ ଖୁସିରେ ଖେଳିଲା, ଗାଁରେ ବୁଲିଲା, ରଜପାନ ଖାଇଲା ଏବଂ ସେ ବହୁତ ମଜାରେ ଖେଳିଲା। ଏବେ ଗାଁ ତାକୁ ବହୁତ ଭଲ ଲାଗିଲା। କ'ଣ ସାଙ୍ଗମାନେ, ମୁଁ ତ ଏଥର ରଜ ଖେଳିଦେଲି, ଦୋଳି ଖେଳିଲି, ପାନ ଖାଇଲି, ପିଠା ବି ଖାଇଲି। ଆପଣମାନେ ରଜ ଖେଳୁଛନ୍ତି ତ? ଗାଁର ମାଟି, ଗାଁର ସଂସ୍କୃତି କେବେ ଭୁଲିବେନି। ରଜ ଗଣପର୍ବ। ସର୍ବଶେଷରେ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ଆମ ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିବେ, କମେଣ୍ଟରେ ନିଶ୍ଚିନ୍ତ କହିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।